ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍କ୍ଲାସ୍ ନାଇଡ଼ିଓ ସାର୍। ତେବେ ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଆଗରୁ VLW ବି ତାକୁ କୁହାଯାଉଥିଲା। ଓକେ, ତ ଏଇ ପୋଷ୍ଟ ବର୍ତ୍ତମାନ ବହୁତ ଦିନ ହେଲା ବାହାରି ନଥିଲା, ତ ଏବେ ବାହାରିବ ବୋଲି ମୁଁ ଆପଣଙ୍କୁ ଫାର୍ଷ୍ଟ ଜଣାଇଥିଲି, କାହିଁକିନା ମୁଁ 28 ପଚାରିଥିଲି ଆଣ୍ଡ 2/8/2022 ଚିଠି ହୁଏତ ଆପଣଙ୍କୁ କେହି ଦେଖେଇ ନଥିବେ ଏପର୍ଯ୍ୟନ୍ତ, ଯେଉଁଟାକି ଅଫିସିଆଲ ଚିଠି ଆଣ୍ଡ ଆପଣଙ୍କର ଏଇଟା OSSC ଦିଆହେଇଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍କୁ ଦିଆହେଇଛି, ତ ଏଇଟା ବି ମୁଁ ଆପଣଙ୍କୁ ଫାର୍ଷ୍ଟ ହିଁ ଦେଖାଉଛି। ଓକେ, ତ କଥା ହେଉଛି 27 ପୋଷ୍ଟ ଟୋଟାଲ ଆପଣଙ୍କର ବର୍ତ୍ତମାନ ଭ୍ୟାକାଣ୍ଟ ପୋଷ୍ଟକୁ ରିକ୍ରୁଟ୍ କରାଯାଉଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ବାସ୍ତବରେ କଥା ହେଉଛି ମାନେ ଆସ୍ପିରାଣ୍ଟ ଅଛନ୍ତି, ମୁଁ ଆପଣଙ୍କୁ କହିବି ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ହ୍ୟାଣ୍ଡ ଓଭର କରିଛି 27 ପୋଷ୍ଟ, ଆପଣ ଡିମାଣ୍ଡ ରଖନ୍ତୁ ଏଇଟାକୁ ଇନକ୍ରିଜ୍ କରାଯାଉ, କାହିଁକିନା ଭ୍ୟାକାନ୍ସି ପୋଜିସନ୍ ବହୁତ ଅଛି ବର୍ତ୍ତମାନ। 6794 ଯେଉଁ ଭ୍ୟାକାନ୍ସି ବର୍ତ୍ତମାନ ସ୍ୟାଙ୍କ୍ସନ୍ ପୋଷ୍ଟ, ସେଥିରୁ ମେନ୍ ପୋଜିସନ୍ 4476 ଅଛି ଆଣ୍ଡ ଭ୍ୟାକାନ୍ସି 2318 ଆପଣ ଅଧା ତ ଫିଲ୍ଅପ୍ କରନ୍ତୁ, 27 କ'ଣ ପୋଷ୍ଟ ଫିଲ୍ଅପ୍ କରିବେ, 27 ପୋଷ୍ଟ ଫିଲ୍ଅପ୍ କଲେ 40-42 ଆପଣ ୟୁଆର୍ ପୋଷ୍ଟ ଆସିବ। ତେଣୁ ଆପଣ ଥରେ ଚିନ୍ତା କରନ୍ତୁ, OSSC ତ ହ୍ୟାଣ୍ଡ ଓଭର କରାଯାଇଛି 22 ପାଇଁ, ଏଇଟା ହେଉଛି ଅଫିସିଆଲ। ଓକେ, ତ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଆପଣ ଦେଖନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଚିଠି ରହିଛି, ତ ଏଇଟା ଆପଣଙ୍କର 29 ଜୁଲାଇ 2022 ରିଲିଜ୍ କରାହେଇଛି, କାହିଁକିନା ଆପଣଙ୍କର 2 ତାରିଖ ଦିନ ଆପଣଙ୍କର ଅଗଷ୍ଟ 2 ତାରିଖ ଦିନ ଦିଆଗଲା ତାଙ୍କୁ, OSSC ଦିଆଗଲା, ତା ପୂର୍ବରୁ ଏଇ ଚିଠିଟା ହେଇଥିଲା, ତ ଏଇ ଚିଠି ଅନୁସାରେ ସେମାନଙ୍କୁ ଦିଆହେଇଛି ରିକ୍ରୁଟ୍ କରିବା ପାଇଁ। ତ କେବେ ବାହାର କରିବେ, ସେମାନେ ବାହାର କରିବେ, OSSC ବାହାର କରିବ, କିନ୍ତୁ ବାହାର କରିବା ପୂର୍ବରୁ ଆପଣ ଆସାଇନମେଣ୍ଟ ଯେଉଁମାନେ ଚାହୁଁଛନ୍ତି ଅଧିକ ପୋଷ୍ଟ ବାହାରୁ, ଯେହେତୁ ପୋଷ୍ଟ ଅଧିକା ଅଛି, ଆଉ ଗୋଟେ କଥା ଏ ଭ୍ୟାକାନ୍ସି ପୋଜିସନ୍ ମୁଁ ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଯାହାକି ଲାଟେଷ୍ଟ ଆପଣଙ୍କର ଚିଠି ଆସେ ଯେକୌଣସି ଡିପାର୍ଟମେଣ୍ଟର, ତ ଏଇଟା ଅପକମିଂ ଭ୍ୟାକାନ୍ସିରେ ଅଛି, ତ ଏହାର ଅଲରେଡ଼ି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଥିଲି ଆଣ୍ଡ ଫାର୍ଷ୍ଟ ହିଁ ମୁଁ ଆପଣଙ୍କୁ ଦେଖାଇଥିଲି ଏତିକି ଭ୍ୟାକାନ୍ସି ଅଛି ବୋଲି। ତ ଆପଣ ଦେଖିବେ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ରହିଛି, ଏ ପୋଷ୍ଟଟା ଗ୍ରୁପ୍ ସି ପୋଷ୍ଟ, କାହିଁକି ମୁଁ କହୁଛି ଆପଣଙ୍କୁ OSSC ପ୍ରାୟ ଗ୍ରୁପ୍ ବି ପୋଷ୍ଟ ହିଁ ନିଏ, ଓ SSSC ଗ୍ରୁପ୍ ସି ପୋଷ୍ଟ ନିଏ, କିନ୍ତୁ ଏଇଟା ଯେହେତୁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, କାହିଁକିନା SSSC ସବୁ ଯାହା କରେ ସବୁଯାକ OMR ବେସ୍ଡ, ତେଣୁ ଏଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ସେଥିପାଇଁ କରାହେଇଛି ଆଣ୍ଡ SCBC ରିଜର୍ଭେସନ୍, ଏସବୁ ରିଜର୍ଭେସନ୍ ଆପଣଙ୍କର ଯାହା ଡିଟେଲ୍ସ ଅଛି ସେଇଟା ଦିଆହେଇଛି ଆପଣଙ୍କର ମାନେ ଏଜେନ୍ସିକୁ ସବମିଟ୍ କରାହେଇଛି, ଆଉ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ କଣ୍ଡକ୍ଟେଡ୍ ବାଇ ଦ କମିଶନ୍, ତ ଡାଇରେକ୍ଟ ରିକ୍ରୁଟମେଣ୍ଟଟା କରାଯିବ। ଓକେ, କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦ୍ୱାରା କରାଯିବ ଆଣ୍ଡ ପ୍ରୋସିଜର୍ ଅଫ୍ ଫିଲିଂ ଅଫ୍ ଦ ଭ୍ୟାକାନ୍ସି ଏଇଟା ବି ଆପଣଙ୍କୁ ଜଣାଯାଇଛି, ନମ୍ବର ଅଫ୍ ପୋଷ୍ଟ କେତେ ଆପଣଙ୍କର ଦିଆଯାଇଛି ମ୍ୟାନେଜମେଣ୍ଟ ଆଡ୍ମିନିଷ୍ଟ୍ରେଟିଭ୍ ଏସବୁ ଗ୍ରାଉଣ୍ଡରେ ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଇଣ୍ଡିଆନ୍ ସିଟିଜେନ୍ସିପ୍ ଦରକାର, ଆପଣଙ୍କର ନଟ୍ ଲେସ୍ ଦ୍ୟାନ୍ 21 ଇୟର୍ସ। ଓକେ, ଫାର୍ଷ୍ଟ ଡେଟ୍ ଅଫ୍ January 2022 ଯେହେତୁ ପବ୍ଲିଶ୍ ହେବ ଆଡ଼ଭର୍ଟାଇଜମେଣ୍ଟ, ତେଣୁ 2022 1 ଜାନୁଆରୀ ଧରାଯିବ, 2023 ପବ୍ଲିଶ୍ ହେଲେ 1 ଜାନୁଆରୀ 2023 ଧରାଯିବ, ତେଣୁ ସେ ଅନୁସାରେ ଆପଣଙ୍କର ଦେଖାଯିବ ଆପଣଙ୍କର 21 ବର୍ଷରୁ କମ୍ ନହୋଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଅପର୍ ଏଜ୍ ଲିମିଟ୍ 38 ଫର୍ ଏଜ୍, ଆପଣଙ୍କର କାହା ପାଇଁ ନା ଆପଣଙ୍କର ଯେଉଁମାନେ ଅଛନ୍ତି ଜେନେରାଲ କାଟାଗୋରି, ଅନ୍ୟମାନଙ୍କ ପାଇଁ ଡିଫରେଣ୍ଟ। ତ ତା ସହିତ ଓଡ଼ିଆ ଆପଣଙ୍କର କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, 10th level ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର, ଯଦି ନାହିଁ ତାହେଲେ ସିଙ୍ଗଲ ସବଜେକ୍ଟ ଓଡ଼ିଆ ପାସ୍ କରିଥିବା ଦରକାର, ଏବଂ ତା ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବେ ତାହେଲେ +2 ରିକ୍ୱାର୍ଡ଼, ହାଫ୍ ପାସ୍ +2 ଏକ୍ଜାମିନେସନ୍ ଇନ୍ କୌଣସି ଆର୍ଟ୍ସ ସାଇନ୍ସ କମର୍ସ ଭୋକେସନାଲ ଯାହା ବି ହେଲେ ଚଳିବ ଆଣ୍ଡ ତାଙ୍କର ନେମ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ବିଫୋର୍ ଦ ଡେଟ୍ ଅଫ୍ ପବ୍ଲିକେସନ୍ ଆପ୍ଲିକେସନ୍। ଦେଖନ୍ତୁ ତ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ୍ ପବ୍ଲିସ୍ ହେଇନି, ତ ଯେଉଁମାନେ +2 ପାସ୍ କରିଛନ୍ତି ଏଜ୍ ଆପଣଙ୍କର 21 ହେଇଯାଇଛି ବା 20 ଅଛି, ଆପଣ ଶୀଘ୍ର ଶୀଘ୍ର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆଣ୍ଡ ବି ଏ ଗୁଡ଼୍ କ୍ୟାରେକ୍ଟର ଥିବା ଦରକାର, ତା ସହିତ ଆପଣଙ୍କର ଯାହା ଯାହା ଡିଟେଲ୍ସ ଅଛି ଆପଣ ଦେଖିବେ, ଗ୍ରାମୀଣ ଦ ଗ୍ରାମ ରୋଜଗାର ସେବକ ଆପଣଙ୍କର ଯାହା ରହିଛି ସେଇଟା ଆପଣଙ୍କର ବି ଆପଣଙ୍କର ଗୋଟେ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ଅଣ୍ଡରରେ ଆସୁଛି ଆଣ୍ଡ ତା ସହିତ ଆପଣ ଦେଖିବେ କଣ୍ଡକ୍ଟ ଦ ରିକ୍ୱାରମେଣ୍ଟ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍, ତ ପ୍ୟାଟର୍ନ କେମିତି ରହିବ, ସିଲାବସ୍ କେମିତି ରହିବ ସେଇଟା ବି ଏଇଠି ଦେଇଛି ଆଣ୍ଡ କମ୍ପ୍ୟୁଟର, ଦେଖନ୍ତୁ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, କାହିଁକିନା କମିଶନର ଆପଣଙ୍କର ସିଲାବସ୍ ଯାହା ଅଛି ତାକୁ କମ୍ପ୍ୟୁଟର ନଲେଜ୍ ବି ଆପଣ ଟେଷ୍ଟ ନିଆଯିବ। ଓକେ, ଆଣ୍ଡ ତା ସହିତ ଆପଣଙ୍କର ଦେଖିପାରୁଛନ୍ତି ଗ୍ରାମୀଣ ରୋଜଗାର ସେବକ ଶାଲ୍ ବି ଆଲାଉଡ଼୍ ଟୁ ପ୍ରେଜେଣ୍ଟ ଏକ୍ସଟ୍ରା ମାର୍କସ ଇନ୍ ଟୋଟାଲ ମାର୍କସ ଅଫ୍ ଏକ୍ଜାମିନେସନ୍ ଫର୍ ଇଚ୍ କମ୍ପିଟେଡ୍ ଇୟର୍ ଆଣ୍ଡ କଣ୍ଟିନ୍ୟୁଅସ୍ ସର୍ଭିସ୍ ଇନ୍ ମ୍ୟାକ୍ସିମମ୍ 15% ଆପଣଙ୍କର ଯେଉଁମାନେ ଗ୍ରାମୀଣ ରୋଜଗାର ସେବକ ଅଛନ୍ତି
ତାଙ୍କୁ ଏଥିରେ ପାର୍ଟିସିପେଟ୍ କରାଯିବ, 15% ତାଙ୍କୁ ଦିଆଯିବ, ସ୍କୋପ୍ ଦିଆଯିବ। ଆଣ୍ଡ ପବ୍ଲିସନ୍ ଅଫ୍ ରେଜଲ୍ଟ ସିଲେକ୍ଟ ଲିଷ୍ଟ, ଆପଣଙ୍କର ପବ୍ଲିସନ୍ ଅଫ୍ ରେଜଲ୍ଟ ଭ୍ୟାକାନ୍ସି ଅନୁସାରେ ଆପଣଙ୍କୁ ଦିଆଯିବ। ଆଣ୍ଡ କୁହାହେଉଛି ଯେ ଆପଣଙ୍କର ଯେତିକି ଭ୍ୟାକାନ୍ସି ଅଛି, ଯାହା ଆଡ଼ଭର୍ଟାଇଜମେଣ୍ଟ ଦିଆଯିବ ସେଥିରେ ଆପଣ ପର୍ଟିକୁଲାର ମେନ୍ସନ୍ ରହିବ, 2 times କି 3 times ଭ୍ୟାକାନ୍ସି ଆପଣଙ୍କର ଭେରିଫିକେସନ୍ ଡକାଯିବ। ତ ଏଇସବୁ ଡିଟେଲ୍ସ ପରେ ଆପଣ ଦେଖିବେ ପ୍ରୋଭିଜନ୍ ପିରିୟଡ଼। ପ୍ରୋଭିଜନ୍ ପିରିୟଡ଼ ଏଭ୍ରି ପର୍ସନ୍ ଆପଏଣ୍ଟେଡ୍, ଯେଉଁମାନେ ଆପଏଣ୍ଟେଡ୍ ପାଇବେ 2 years ପାଇଁ ପ୍ରୋଭିଜନ୍ ପିରିୟଡ଼ ରହିବ, ମାନେ 2 years ଭିତରେ ଆପଣଙ୍କ କାମକୁ ପରଖାଯିବ। ଓକେ, ଆଣ୍ଡ ଆପଣଙ୍କର ଏକ୍ସଟ୍ରାଅର୍ଡିନାରୀ ଲିଭ୍, ଆପଣ ଅନାଥରାଇଜ୍ ଆବସେନ୍ସ ଏସବୁ ନେଇପାରିବେ ନାହିଁ, କାଜୁଆଲ୍ ଲିଭ୍ ଓନ୍ଲି ଆପଣ ରହିବ। ଓକେ, ତ ସିଏଲ୍ ରହିବ, ଏସବୁ ଜିନିଷ ମେନ୍ସନ୍ ଅଛି। ତା ସହିତ ଆପଣଙ୍କର ଦେଖିପାରୁଛନ୍ତି ଅଦର୍ ସର୍ଭିସ୍ କଣ୍ଡିସନ୍, ରିଲାକ୍ସେସନ୍ ସବୁ ଏଠି ଡିଟେଲ୍ସ କୁହାହେଇଛି। ଆଣ୍ଡ ତା ସହିତ ଏଠି ରିଟିନ୍ ଏକ୍ଜାମିନେସନ୍ କୁହାଗଲା, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଯାହା ହେବ ହାଇସ୍କୁଲ୍ ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍, ମାନେ 10th up to 10th ଲେବୁଲ୍ର କୋଶ୍ଚିନ୍ ଆସିବ, ଆଣ୍ଡ ତାଠୁ ଅଧିକ ଆସିବ ନାହିଁ। ଆଣ୍ଡ ରିଟିନ୍ ଏକ୍ଜାମିନେସନ୍ ତା ମାନେ ନୁହେଁ ଯେ ସବୁ ଯାକ 10th level କୋଶ୍ଚିନ୍ ଆସିବ, ଅପ୍ ଟୁ 10th level। ଓକେ, ଆଣ୍ଡ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର, ଯେଉଁଟାକି ଟେଷ୍ଟ ନିଆଯିବ। ଇଂଲିଶ 40 marks ରିଟିନ୍ ଟେଷ୍ଟ, ଓଡ଼ିଆ 40 marks, ଅବଜେକ୍ଟିଭ ରିଜନିଂ ଆପଣଙ୍କର 20 marks, ଅବଜେକ୍ଟିଭ ମ୍ୟାଥମେଟିକ୍ସ 40 marks, ଅବଜେକ୍ଟିଭ ଜେନେରାଲ ନଲେଜ 40 marks, ଅବଜେକ୍ଟିଭ କମ୍ପ୍ୟୁଟର 20 marks, ଦେନ୍ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 1 hour ନିଆଯିବ ଆପଣଙ୍କର 50 marks। ଓକେ, ତ ଏଇସବୁ ରିଟିନ୍ ନିଆଯିବ, ତାପରେ ଆପଣଙ୍କର ଇଂଲିଶ ଓଡ଼ିଆ ମେ ବି ଆପଣଙ୍କର ସବଜେକ୍ଟିଭ ନିଆଯାଇପାରେ, ବଟ୍ ନଟ୍ ମେନ୍ସନ୍ ହିଅର୍। ଓକେ, ଆଣ୍ଡ ତା ସହିତ ଆପଣ ଦେଖିପାରୁଛନ୍ତି ଯେତିକି ପିଲା ଆପଣ କ୍ୱାଲିଫାଏ ହେବେ ତାଙ୍କର 10 times ଭ୍ୟାକାନ୍ସିର ଆପଣ ଡକାଯିବ, କାହାକୁ ନା ପ୍ରାକ୍ଟିକାଲ ଟେଷ୍ଟକୁ, ମାନେ 870 ପିଲାମାନଙ୍କୁ ଡକାଯିବ ପ୍ରାକ୍ଟିକାଲ ଟେଷ୍ଟକୁ। ଆଣ୍ଡ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଶାଲ୍ ବି କ୍ୱାଲିଫାଇଙ୍ଗ ନେଚର, 50 marksରୁ ଆପଣ କ୍ୱାଲିଫାଇ ପାଇଁ 15 marks ରଖିବାକୁ ପଡ଼ିବ। ଓକେ, 15 marks ରଖିଲେ ଆପଣ କ୍ୱାଲିଫାଇ ହୋଇଯିବେ। ତ ସିଲାବସ୍ ଆପଣ ଦେଖୁଛନ୍ତି, ଏଇଟା ଇଂଲିଶ ସିଲାବସ୍, ଦେନ୍ ରହିଛି ଆପଣଙ୍କର ଇଂଲିଶ ସିଲାବସ୍ କ'ଣ କୋଶ୍ଚିନ୍ ପେପର୍, ଇଂଲିଶ ଡିଜାଇନ୍ ଟେଷ୍ଟ କ୍ୟାଣ୍ଡିଡେଟ୍ ଅଣ୍ଡରଷ୍ଟାଣ୍ଡିଂ ଇଂଲିଶ ରହିଛି ଆପଣ ଯାହା, ୱାକମ୍ୟାନ୍ ଲାଇକ୍ ୱାର୍ଡ଼ସ୍ ଆଣ୍ଡ କୋଶ୍ଚିନ୍ସ ଇମ୍ପ୍ରୁଭ ଗ୍ରାମାର ଭୋକାବୁଲାରୀ, ମାନେ ଏଇଟା ଆପଣଙ୍କର ଅବଜେକ୍ଟିଭ ଟାଇପ୍ ହିଁ ରହିବ। ଓଡ଼ିଆ ସେଭଳି ରହିଲା, ମ୍ୟାଥ୍ ରହିଲା, ନମ୍ବର ସିଷ୍ଟମ, ୟୁନିଆନ୍ ମେଥଡ଼ ଆଣ୍ଡ ଜେନେରାଲ ନଲେଜ ରହିଲା, GK ସାଇନ୍ସ, ଆପଣଙ୍କର ଏଲିମେଣ୍ଟାରୀ ଆଇଡ଼ିଆଜ, ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ନଲେଜ, ପ୍ରାକ୍ଟିକାଲ ଟେଷ୍ଟ ରହିବ, MS ୱାର୍ଡ଼, MS ୱିଣ୍ଡୋଜ୍, MS ୱିଣ୍ଡୋଜ୍ ସବୁ ଜାଗା ଆସିଗଲା, ଦେନ୍ MS ଅଫିସ୍। ଓକେ, ତ ଏସବୁ ରହିଲା ଆପଣଙ୍କର। କଥା ହେଉଛି ଏହା ଯେ ଯେତିକି ଭ୍ୟାକାନ୍ସି ଅଛି, ଭ୍ୟାକାନ୍ସି ଯାହା ଅଛି ମୁଁ ଆପଣଙ୍କୁ କହିଲି, ତା'ର ବହୁତ କମ୍ ପରସେଣ୍ଟରେ ସେମାନେ ବାହାର କରୁଛନ୍ତି, ଯେଉଁଟାକି ବିଲକୁଲ ଗ୍ରହଣୀୟ ନୁହେଁ। ତ କଥା ହେଉଛି, ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇଦେଲି ବାସ୍ତବରେ କେତେ ଭ୍ୟାକାନ୍ସି ଅଛି, କେତେ ବାହାର କରୁଛନ୍ତି, ତେଣୁ ଆପଣ ସେହି ହିସାବରେ ପ୍ରାୟୋରିଟି ଦେବେ ଯେ କେମିତି ଅଧିକ ପୋଷ୍ଟ ଆସିବ, କାହିଁକିନା ଗ୍ରାମୀଣ ରୋଜଗାର ସେବକଙ୍କୁ ପ୍ରାୟୋରିଟି ଦିଆହେଉଛି 15%, ତେଣୁ ଆଉ କେତେ ବଳିଯିବ ଯେ ଆପଣ ପାଇବେ। ଓକେ, କାହିଁକିନା ପ୍ରଚଳିତ ନିୟମ ଅନୁସାରେ 5 years କାର୍ଯ୍ୟରତ ଥିବା ଏବଂ ଗ୍ରାମ ରୋଜଗାର ସେବକମାନଙ୍କୁ ଖାଲି ପଡ଼ିଥିବା ପଦବୀରେ 30% ପଦବୀରେ ରୋଜଗାର ସେବକମାନେ ଚୟନ କରାଯିବା ବେଳେ, ବଳକା 70% ପଦବୀ ଜିଲ୍ଲାପାଳ ଦ୍ୱାରା ପ୍ରତ୍ୟେକ ନିଯୁକ୍ତି ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷାରେ ରଖିଥିବା ଶତକଡ଼ା ଭିତରେ ଚୟନ କରାଯାଉଛି। ଆଉ ଏହି ନିୟମାବଳୀ ଅନୁସାରେ 45 years ପର୍ଯ୍ୟନ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେବା ବୟସକୁ କୋହଳ କରାଯାଇଛି, ତେଣୁ ଗ୍ରାମ ରୋଜଗାର ସେବକମାନେ ଏଠି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏ କ୍ଷେତ୍ରରେ 1% ହିସାବରେ ସର୍ବାଧିକ 15% ନମ୍ବର ଦିଆଯାଇ ଗ୍ରାମ ରୋଜଗାର ସେବକମାନଙ୍କ ଯୋଗ୍ୟ ତାଲିକା ମାନେ ପ୍ରକାଶ ପ୍ରସ୍ତୁତ ହେବ। ଅର୍ଥାତ୍ ଆପଣ 1%ରୁ 15% କେତେ ଆପଣଙ୍କର ସିନିୟରିଟି ଅଛି କ'ଣ, ସେହି ଅନୁସାରେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ ଗ୍ରାମ ରୋଜଗାର ସେବକମାନଙ୍କୁ। ତ ରିଟେଲ୍ ସେଟ୍ ରହିଲା, ଆଣ୍ଡ ଆପଣଙ୍କର ଏଇଟା ଗ୍ରୁପ୍ C ପୋଷ୍ଟ, କାହିଁକିନା ଆପଣଙ୍କର 14,000 ସାଲାରୀ ରହୁଛି। ଓକେ, 13,000 ସମଥିଙ୍ଗ ସାଲାରୀ ରହୁଛି, ତେଣୁ ଏଇଟା ଗ୍ରୁପ୍ C ପୋଷ୍ଟ, ଏଇଟା ଗ୍ରୁପ୍ B ପୋଷ୍ଟ ନୁହେଁ। ତେଣୁ ଆପଣମାନେ ପ୍ରିପାରେସନ୍ ଯଦି କରୁଛନ୍ତି, ପ୍ରିପାରେସନ୍ କରନ୍ତୁ, କାହିଁକିନା ଏଇ ଯାହା ଯାହା ସବଜେକ୍ଟ ଅଛି ଆମେ ମ୍ୟାକ୍ସିମମ୍ ସବଜେକ୍ଟ କ୍ରିଏଟିଭ ଅନନ୍ତରେ ଫ୍ରିଲି କଭର କରୁଛୁ, କିଛି ଆପଣଙ୍କର ପଇସା ଦେବାର ଆବଶ୍ୟକତା ନାହିଁ। ଯେତେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି ନା, ଓଡ଼ିଆ ଇଂଲିଶ ଆସୁଛି, GK କରେଣ୍ଟ ଆଫେୟାର୍ସ ଆସୁଛି, ଗ୍ରାମାର ଆସୁଛି, ଆପଣଙ୍କର ରିଜନିଂ ଆସୁଛି, ଆପଣଙ୍କ କମ୍ପ୍ୟୁଟର ଆସୁଛି, ଆମେ ଫ୍ରିଲି ଆଜ୍ଞା କ୍ଲାସ୍ ଆଭେଲେବୁଲ୍ ହେଉଛି କ୍ରିଏଟିଭ୍ ଅନନ୍ତରେ। ଥରେ ଆପଣ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ କ୍ଲାସ୍ର ମାନେ ଯେଉଁ ରହିଛି ମାନ ରହିଛି, କ୍ଲାସ୍ର ଯେଉଁ ଲେବୁଲ୍ ରହିଛି ବହୁତ ଠୁ ଗୁଡ଼୍ ରହିଛି ଆପଣଙ୍କର ମାନେ କୌଣସି ପେଡ୍ କୋର୍ସ ଠାରୁ ଆଣ୍ଡ ଯାହା ବି ଆପଣ ନେଉଛନ୍ତି। ପେଡ୍ କୋର୍ସ ଆମେ ପ୍ରୋଭାଇଡ଼ କରୁଛୁ, ତା ମାନେ ନୁହେଁ ଯେ ନୁହେଁ, କିନ୍ତୁ ଆପଣ ଦେଖିପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନ୍ଫର୍ମେସନ୍ ଦେଇପାରୁଛି, ଆମ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖା ହେବ, ନୂଆ ଆଇସ୍କ୍ରିମ୍ ବିଦାୟ ଦିଅନ୍ତୁ।